ହ୍ୟାଲୋ ଏଭ୍ରିୱାନ୍, ମୁଁ କୀର୍ତ୍ତି welcome କରୁଛି ମୋ ମିନି ବ୍ଲଗ୍କୁ। ଆଜି ହେଉଛି ଗୃହିଣୀ କାହାଣୀ ଚ୍ୟାଲେଞ୍ଜର ଶେଷ ଦିନ। ଆସନ୍ତୁ ଜାଣିବା ଗୃହିଣୀ ଏକ ଅସମ୍ପୂର୍ଣ୍ଣ ଗଳ୍ପ। ସାଙ୍ଗମାନେ, ଆଜି ମୁଁ ଏମିତି ଜଣେ ମଣିଷଙ୍କ କଥା କହିବି, ଯିଏ ଦରମା ନ ପାଇ ମଧ୍ୟ ସାରା ଜୀବନ କାମ କରନ୍ତି। ହଁ, ସେ ହେଉଛନ୍ତି ଜଣେ ଗୃହିଣୀ। ସକାଳର ଚା ଠାରୁ ରାତିର ଭୋଜନ ପର୍ଯ୍ୟନ୍ତ, ସମସ୍ତଙ୍କ ଆବଶ୍ୟକତା ଠାରୁ ସମସ୍ତଙ୍କ ଖୁସି ପର୍ଯ୍ୟନ୍ତ, ସବୁ କିଛିର ପଛରେ ଥାଏ ଜଣେ ନୀରବ ମଣିଷ। ସେ ହେଉଛନ୍ତି ଜଣେ ଗୃହିଣୀ। ସେ ଘରକୁ ସଜାନ୍ତି ଆଉ ପରିବାରକୁ ଏକାଠି ରଖନ୍ତି। କିନ୍ତୁ ସେ ସବୁ ମଧ୍ୟରେ ତାଙ୍କର ନିଜର ସ୍ୱପ୍ନ, ଇଚ୍ଛା ଆଉ ନିଜ ପରିଚୟ କେଉଁଠି ନା କେଉଁଠି ଅଧୁରା ରହିଯାଏ। ସେଥିପାଇଁ ଗୃହିଣୀର କାହାଣୀ ହେଉଛି ଏକ ଅସମ୍ପୂର୍ଣ୍ଣ ଗଳ୍ପ। ପ୍ରତ୍ୟେକ ଗୃହିଣୀ ଗୋଟିଏ ଗୋଟିଏ ପୁସ୍ତକ, ଯାହାକୁ କି ସମସ୍ତେ ପଢ଼ନ୍ତି, କିନ୍ତୁ ଖୁବ୍ କମ୍ ଲୋକ ବୁଝନ୍ତି। ଯଦି ଆପଣ ଏହି 10 ଦିନର ସମସ୍ତ ଭିଡ଼ିଓ ଦେଖିଛନ୍ତି, ତେବେ କମେଣ୍ଟରେ କୁହନ୍ତୁ କେଉଁ ଦିନର କାହାଣୀ ଆପଣଙ୍କୁ ଭଲ ଲାଗିଛି। ରହୁଛି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ କାହାଣୀ ସହ।